ପ୍ରାୟ କୌଣସି ବନ୍ୟା ପାଣି ନୁହେଁ କି ସମୁଦ୍ର ମାଡ଼ି ଆସିବ। ଏ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଅବସ୍ଥା। ଲଗାଣ ବର୍ଷା ଫଳରେ ଏମିତି ବଦଳି ଯାଇଛି ସାଲେପୁର ଅଞ୍ଚଳର ଚିତ୍ର। ଏଠାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ କବ୍ଜା କରି ନେଇଛି ବର୍ଷା ପାଣି। ବ୍ଲକ, ତହସିଲ, ମେଡ଼ିକାଲ ସବୁଠି ବର୍ଷା ପାଣିର ରାଜତ୍ୱ। ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଏପରି ଜଳବନ୍ଦୀ ଅବସ୍ଥାରେ ଥିବା କାରଣରୁ ବିଭିନ୍ନ କାର୍ଯ୍ୟ ନେଇ ଆସୁଥିବା ଲୋକେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏପରି ବର୍ଷା ପାଣି ଜମି ରହିଲେ ପରିବେଶ ପ୍ରତି ମଧ୍ୟ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ବର୍ଷା ପାଣି କାରଣରୁ ସରକାରୀ କାଗଜପତ୍ର ନଷ୍ଟ ହୋଇଗଲେ ସେଥିପାଇଁ କିଏ ଦାୟୀ ହେଉ ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।